ପଡୁଛି। ଆଉ କଣ ଲେଖୁଛୁ? ଡିମ୍ବ ଲେଖୁଛି। କଣ ଖବର? ତୁ ଆଗ ନିଜ କଥା ନିଜେ ବୁଝେ। ତ କଣ ଖବର? ଆଁ? କଣ ଖବର? କଣ କହନ୍ତି ଛାଡ଼, ପାଟିରୁ ବକଳା ବାହାରୁଛି। ଦେଖନ୍ତୁ ଆମ ମାମା କଣ କରୁଛୁ? ରୋଷେଇ କରୁଛି। ହଁ ରୋଷେଇ। ହଁ ରୋଷେଇ। ରୋଷେଇ ହଁ ଡାଲି, ଭଜା, ତରକାରୀ। ଆଉ ତମେ କଣ କରୁଛ? ହଁ ତମେ କଣ କରୁଛ? ଭିଡ଼ିଓ ଉଠେଇଛି। ବ୍ଲଗ୍ କରୁଛ? ହଁ। ହଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ତୁ ନାହିଁ ଆସ୍ତାଙ୍କୁ ଆମ ଘର ଦେଖିଆ। ଦେଖନ୍ତୁ ଆମ କାନ୍ଥ। ଏ ମୋର ବହି ଏକା ଥୁଆ। ଦେଖନ୍ତୁ ଆମ ଫ୍ରିଜ। ମାନେ ସମସ୍ତେ କଣ କରୁଛନ୍ତି? ମୋ ଝିଅ ବ୍ଲଗ୍ କରିଥିଲା। ଚାଲୁନ ଦେଖିବା କୁଆଡ଼େ ଗଲା ସେ। କୁଆଡ଼େ ଗଲୁ? ବୋଉ କି ଖରାରେ ସିଆଡ଼େ କାଇଁ ଯାଇଛୁ? ଏଇ ସିଆଡ଼େ କ'ଣ ପାଇଁ ଯାଇଛୁ? ତୋତେ ଖରା କାଟୁନି? ଇଆଡ଼େ ଆସେ। ଫୁଲ ଚୋରଣୀ। ଏ ଫୁଲ ଚୋରି କରୁଛୁ ନା କ'ଣ? ଇଆଡ଼େ ଆରେ ଇଆଡ଼େ ଆସେ। ଏଇଟା ଆସେ, ଖରା ହେଉଛି। ବାପା ମା କ'ଣ କରିବୁ? ଖେଳିବୁ କଢ଼ଉରାକ? ମା କଢ଼ଉରା ତୋଳନ୍ତିନି। ଆସ। ତମେ ଏଇନା ବ୍ଲଗ୍ କରୁଥିଲ ଟି? ହଁ। ଆଉ କେଡ଼େ ଜଲ୍ଦି ଥୋଇ ଦେଇକି ପଳେଇ ଆସିଲ? ହଁ। କ'ଣ ଖାଇଲଣି? ଆମ ଷଣ୍ଢ। ତୋ ଭାଇଟି ଭୂତ ଲାଗି ନା କ'ଣ? ଏମିତି ହଉଛନ୍ତି ଦିଟା ଯାକ। ଥଣ୍ଡା ଲାଗୁଛି ଗଲା ବସିକି। ହେଇ କ'ଣ ଏମିତି ହଉଛ? ସବୁବେଳେ ସେମିତି ହଉଛ। ଦେଖିବୁ ବାବା ଆସିଲେ ଦେଖିବୁ। ଉଡ଼ି ଯା। ମନେ ରଖି